ରାମ ନୀଳା ଦେଖିବା ଯାଉଛ ରାମ ନୀଳା ଭାଇନା କୋଉଠି ବାଜୁଛି ବା କୋଉଠି କହିଲୁ ଏଇଠି ଗଢିଆ ଖାଲି ଗଢିଆ ଖାଲି ରହୁଛି ଏଇଠି ଗଜା ଖାଲି କୋଉଠି ଗଜା ଖାଲି କୋଉଠି ଗଢିଆ ଖାଲି କୋଉଠି ଗଢିଆ ଖାଲି ଯାଇକି ରଖିଦେଇଛି ଗୋଟେ ରଫି ଟକିଛି କେତେ ଆଡ଼େ ଯିବା ଦେଖିବା କହୁଛନ୍ତି ପାଖରେ ଏବେ ମାନେ ଦୀପାଇ ଆମେ ଯେଉଁ କ'ଣ ରାମନୀଳା ହେଉଛି ବା ରାମନୀଳା ହେଉଛି ସେ ଚୁଡ଼ା ଆଣିଛି ଜରିରେ ପୁରେଇକି ଜରିରେ ପୁରେଇକି ଆଣିଛି ଚୋବେଇ ଯାଉଛି